ନୁହେଁ ମୁଁ ଓଡ଼ିଆ, ନୁହେଁ ମୁଁ ବଙ୍ଗାଳୀ, ନୁହେଁ ମୁଁ ତାମିଲ ଭାଷୀ। ପ୍ରତି ରକ୍ତ ବିନ୍ଦୁ ମୋ ଦେହେ କହୁଛି ମୁଁ ଜଣେ ଭାରତବାସୀ। ହାଡ଼ ମାଂସ ରକ୍ତ ଶରୀରେ ମୋହର, ଭାରତ ମାଟିରେ ଗଢ଼ା। ମାଟି ନୁହେଁ ସିଏ ଦେବଭୂମି ସତେ, ସ୍ୱର୍ଗର ଶ୍ରୀକ୍ଷେତ୍ର ପରା। ଆତ୍ମା ମନ ପ୍ରାଣ ମାନ ସ୍ୱାଭିମାନ, ସବୁ ଏ ଭୂଇଁରୁ ପ୍ରାପ୍ତ। ନାମ ମାତ୍ରକେ ଯେ ମିଳେ ଆଶ୍ୱାସନା, ଅଶାନ୍ତ ହୁଅଇ ଶାନ୍ତ। ଶାନ୍ତି ପ୍ରିୟ ସିଏ ଶାନ୍ତିରେ ତିଷ୍ଠିତ, ଅହିଂସା ସ୍ତମ୍ଭେ ସ୍ତମ୍ଭିତ। ବିଭିନ୍ନତା ସତ୍ତ୍ୱେ ଏକତା ମିଳୋଇ ଏ ମୋ ଅଖଣ୍ଡ ଭାରତ। ଯାହାର ମସ୍ତକେ ହିମାଳୟ ଶୋଭେ, ସାଗର ଚରଣ ଛୁଏଁ। ସଂସ୍କୃତି ଯାହାର ଅଳଙ୍କାର ଦିଶେ, ବନ୍ୟ ଅଙ୍ଗେ ଶୋଭା ପାଏ। ଆଧ୍ୟାତ୍ମିକ ଯାର ଭୂଷଣ ଶୋଭିତ, ଗଗନେ ଉଡ଼େ ସତ୍ୟତା। ଅମୃତ ସମାନ ନିରଜେ ଏହାର, ସତ୍ୟ ମିଳେ ବାସ୍ତବତା। ସମସ୍ତ ଜୀବନ ସନ୍ତାନ ଅଟଇ ଦେଖାଏ ମାନବିକତା। ଶତ୍ରୁକୁ ସ୍ୱାଗତ ଆପଣାର କରି, ମିଟାଏ ସବୁ ତିକ୍ତତା। ଅନେକ ବୀର ଯେ ବଳିଦାନ ଦେଇ, ଉଡ଼ାଇ ତ୍ରିରଙ୍ଗା ଧ୍ୱଜା। ଗୌରବେ ଏହାକୁ ପରିଧାନ କରି, କରାଇଛି ସାଜସଜା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ଦେବି ଏକ ପରିଚୟ। ସ୍ୱାଭିମାନ ପାଇଁ ରକ୍ଷକ ସାଜିବି, କାରଣ ମୁଁ ଭାରତୀୟ।